ନମସ୍କାର ବନ୍ଧୁଗଣ, ମୁଁ ଡକ୍ଟର ବିଜୟ କୁମାର ମିଶ୍ର। ଆମେ ଆଲୋଚନା କରୁଛେ ମହାନ ଦାର୍ଶନିକ କୌଟଲ୍ୟ ବା ଚାଣକ୍ୟଙ୍କୁ ଚିହ୍ନିବା। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଛେ ଯେ ଚାଣକ୍ୟ କିପରି ଆଠୋଟି ଉପାଦାନ ବା ପ୍ରକୃତି ବିଷୟରେ କହିଥିଲେ ଏବଂ ତାହାର ପ୍ରଥମ ଉପାଦାନ ରାଜା ବା ପ୍ରଶାସକଙ୍କ ବିଷୟରେ କହିଥିଲେ ଏବଂ ସେଇ ପ୍ରଶାସକଙ୍କର ଦୁଇଟି କାର୍ଯ୍ୟ ସେ ସେଇଠି ବା ପୁସ୍ତକ ଅର୍ଥଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ତାହା ହେଲା ଦୈନନ୍ଦିନ କର୍ତ୍ତବ୍ୟ ଏବଂ ପ୍ରଶାସନିକ ବା ରାଜକାର୍ଯ୍ୟ। ଦୈନନ୍ଦିନ କର୍ତ୍ତବ୍ୟରେ ସେ ଲୋକମାନଙ୍କୁ ଭେଟିବେ, ଅଭିଯୋଗ ଶୁଣିବେ ଇତ୍ୟାଦି ଗତ ଅଧ୍ୟାୟରେ ଆମେ ଆଲୋଚନା କରିଛେ। ବର୍ତ୍ତମାନ ଆମେ ଉପସ୍ଥାପନା କରିବା ଯେ ରାଜାଙ୍କର ରାଜନୈତିକ ବା ପ୍ରଶାସନିକ ବା ପାଳନକର୍ତ୍ତା ହିସାବରେ କ'ଣ ତାଙ୍କର କର୍ତ୍ତବ୍ୟ ରହିଛି। ମୁଁ ଆଗରୁ ଆପଣମାନଙ୍କୁ ସୂଚାଇ ଦେଇଛି ଯେ କୌଟଲ୍ୟ ରାଜାଙ୍କର କ୍ଷମତା ବୋଲି କହିନାହାନ୍ତି, ରାଜାଙ୍କର କର୍ତ୍ତବ୍ୟ ବୋଲି କହିଛନ୍ତି। ତାହେଲେ ରାଜାଙ୍କର କର୍ତ୍ତବ୍ୟ ବିଷୟରେ ଆଲୋଚନା କଲେ କୌଟଲ୍ୟ ଅର୍ଥଶାସ୍ତ୍ରରେ ଯାହା ବର୍ଣ୍ଣନା କରିଛନ୍ତି, ଆପଣମାନଙ୍କୁ ସୁଚାରୁ ରୂପରେ ଜଣାଇବା ପାଇଁ ଆମେ ତାକୁ ଆଠୋଟି ଭାଗରେ ବିଭକ୍ତ କରିଛେ ଏବଂ ସେଇଗୁଡ଼ିକ ହେଲା: ପ୍ରଥମ, କାର୍ଯ୍ୟନିର୍ବାହ ବା ଏକ୍ଜିକ୍ୟୁଟିଭ। ରାଜା ଶାସନ ଭାର ନିଜେ ଗ୍ରହଣ କରିବେ ଏବଂ ଶାସନ ଭାରର କାର୍ଯ୍ୟ ସେ ନିଜେ ଘରର ପିତା ବା ମୁରବୀ ଭଳି ରାଜ୍ୟର ମୁଖ୍ୟ ହିସାବରେ କାର୍ଯ୍ୟ ନିର୍ବାହ କରିବେ। ତାପରେ ଆସିଲା ଯେ ବ୍ୟବସ୍ଥାପକ ବା ଆମେ ଯାହାକୁ କହୁଛେ ଲେଜିସ୍ଲେଟିଭ। ଲେଜିସ୍ଲେଟିଭ କ'ଣ? ରାଜା ମନ୍ତ୍ରୀ, ପାରିଷଦ ଇତ୍ୟାଦିମାନଙ୍କୁ ନେଇ ଏକ ପାରିଷଦ ବା ପରିଷଦ ଗଠନ କରିବେ, ଯାହାଦ୍ୱାରା କୌଣସି ଆଇନର ସମସ୍ୟା ହେଲେ ତାହେଲେ ସେମାନଙ୍କୁ ବୁଝି ତାର ପରାମର୍ଶ ନେଇ ତା ଉପରେ କାର୍ଯ୍ୟ କରିବେ। ତାହା ହେଲା ବ୍ୟବସ୍ଥାପକ, ଆଜିକାଲି ଯାହାକୁ ଆମେ ଲେଜିସ୍ଲେଟିଭ କହୁଛେ। ତାପରେ ଆସିଲା ଯେ ତାଙ୍କର ପ୍ରଶାସନିକ କାର୍ଯ୍ୟ। ପ୍ରଶାସନିକ କାର୍ଯ୍ୟ କହିଲେ ରାଜା ପ୍ରଶାସନ ନିଯୁକ୍ତି ଦେବେ ଏବଂ ନିୟନ୍ତ୍ରଣ କରିବେ। ନିଯୁକ୍ତି କାହାକୁ ଦେବେ? ପ୍ରଥମରେ ପ୍ରଧାନମନ୍ତ୍ରୀ, ତାପରେ ଅନ୍ୟ ମନ୍ତ୍ରିମଣ୍ଡଳ, ତାପରେ ଅମାତ୍ୟ, ଗୁପ୍ତଚର, ରାଷ୍ଟ୍ରଦୂତ, ପୋଲିସ ବା କର୍ମଚାରୀ, ବିଚାରପତି ଇତ୍ୟାଦି। ତେଣୁକରି ରାଜାଙ୍କର ଏହା ପରମ କର୍ତ୍ତବ୍ୟ, ନିଜର ରାଜ୍ୟର ଉନ୍ନତି ପାଇଁ ଏଇଭଳି ଭାବରେ ନିଯୁକ୍ତି ଦେବା ନିହାତି ଭାବରେ କର୍ତ୍ତବ୍ୟ। ତାପରେ ଦେଖିବା ଯେ ସେ ବିଚାରଗତ କ୍ଷମତା। ରାଜା ନିଜେ ବିଚାରପତି ବା ମୁଖ୍ୟ। ଆଜିକାଲି ଭଳି ଅବଶ୍ୟ ବିଚାର ବିଭାଗ ଅଲଗା ନଥିଲା, ରାଜା ନିଜେ ବିଚାରପତି। କିନ୍ତୁ କୌଟଲ୍ୟ କହୁଥିଲେ, ବିଚାର କରିବା ସମୟରେ ମନ୍ତ୍ରୀ ଏବଂ ଯେଉଁମାନେ ଜ୍ଞାନୀ, ଗୁଣୀ ବା ପଣ୍ଡିତ, ଆଜିକାଲି ଭାଷାରେ କହିଲେ ଆଇନଜ୍ଞ, ସେମାନଙ୍କୁ ପାଖରେ ରଖି ସେ ଆଇନର ତର୍ଜମା କରିବେ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଛେ ଦୈନନ୍ଦିନ କର୍ତ୍ତବ୍ୟର ପ୍ରାୟ ତୃତୀୟ ବା ଚତୁର୍ଥ ନଳିକରେ, ଆଜିକାଲିର ହିସାବରେ ପ୍ରାୟ 10ଟା ସମୟ ପୂର୍ବାହ୍ନରେ ସେ ରାଜକାର୍ଯ୍ୟ ଆରମ୍ଭ କରିବେ, ଲୋକଙ୍କର ଅଭିଯୋଗ ଶୁଣିବେ ଏବଂ ବିଚାର ବ୍ୟବସ୍ଥା ବା ଲୋକଙ୍କର ପାଇଁ ବିଚାର କରିବେ। ଇଏ ହେଉଛି ବିଚାର ବ୍ୟବସ୍ଥା। ତାପରେ ଦେଖିବେ, ଆମେ ଗତ ଥର ବି ଆଲୋଚନା କରିଛେ, ସେ ରାଜସ୍ୱ ଚିନ୍ତା କରିବେ ବା ରେଭେନ୍ୟୁ ବା ବଜେଟ୍ ବା ଆର୍ଥିକ କାମ ରାଜ୍ୟ ପାଇଁ କରିବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ରାଜ୍ୟର ମଙ୍ଗଳ ପାଇଁ କ'ଣ କରିବେ, ସେଇ ଚିନ୍ତାଧାରା କରିବା, କାରଣ ତାହା ବିସ୍ତୃତ ହୋଇଯିବ। ତାପରେ ଆମେ ଦେଖିବା ଯେ ସାମରିକ ବା କୂଟନୈତିକ କାର୍ଯ୍ୟ ସେ କରିବେ। କୂଟନୈତିକ ଏବଂ ସାମରିକ କାର୍ଯ୍ୟ କ'ଣ? ରାଜାଙ୍କର କର୍ତ୍ତବ୍ୟ ହେଲା ନିଜ ପ୍ରଜା, ନିଜେ ଏବଂ ରାଜ୍ୟକୁ ରକ୍ଷା କରିବା ପାଇଁ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଯୁଦ୍ଧ କରିବେ। ଯଦି ଯୁଦ୍ଧ ନ କଲେ, ସେ ନିଜର ମିତ୍ରମାନଙ୍କ ସହିତ ଆବଶ୍ୟକ ସ୍ଥଳେ ସନ୍ଧି ସ୍ଥାପନ କରିବେ ଏବଂ ଏହା ହେଉଛି ତାଙ୍କର କୂଟନୈତିକ ସମ୍ପର୍କ। ଏଇ କୂଟନୈତିକ ସମ୍ପର୍କକୁ କିଏ ଆଗେଇ ନେଇଥାଏ? ସେ ହେଉଛନ୍ତି ରାଷ୍ଟ୍ରଦୂତ। ରାଷ୍ଟ୍ରଦୂତ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟରେ ପର୍ଯ୍ୟାଲୋଚନା କରିବା। ତାହେଲେ ଅନ୍ୟଟି ହେଉଛି 7 ନମ୍ବର ବା ସପ୍ତମ ହେଉଛି ଧର୍ମ। ତାହେଲେ ଆପଣମାନେ ପଚାରିବେ, ଆଜିକାଲି ଧର୍ମ କଥା କହୁଛେ ନା? ରାଜାଙ୍କର କର୍ତ୍ତବ୍ୟ ହେଲା ରାଜ୍ୟର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଯାଗ, ଯଜ୍ଞ, ପୂଜା, ଆରାଧନା ଇତ୍ୟାଦି କରିବେ ଏବଂ ଆମର ବିଶ୍ୱାସ ରହିଛି, ଯେଉଁ ଦେଶରେ ଯାଗ, ଯଜ୍ଞ, ପୂଜା, ଆରାଧନା ହୁଏ, ସେଇ ଦେଶରେ ଭଗବାନ ଅବସ୍ଥାନ କରନ୍ତି ଏବଂ ରାଜ୍ୟର ମଙ୍ଗଳ ହୋଇଥାଏ। ଏବଂ ଶେଷଟି ହେଲା 8 ନମ୍ବର କାର୍ଯ୍ୟ ହେଲା ବା କର୍ତ୍ତବ୍ୟ ହେଲା ସାଂସ୍କୃତିକ। ଆମେ ଆଗରୁ ଆଲୋଚନା କରିଛେ, ରାଜା ସନ୍ଧ୍ୟାବେଳେ ସାଧାରଣତଃ ମନୋରଞ୍ଜନ ପାଇଁ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ପରିଚାଳନା କରିବେ। ତାର ଅର୍ଥ ହେଲା ରାଜା ନିଜେ ନାଚ ଦେଖିବେ, ସେୟା ନୁହେଁ। ରାଜ୍ୟର ଯେଉଁମାନେ କଳାକାର, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ସଙ୍ଗୀତଜ୍ଞ, ଯେଉଁମାନେ ନୃତ୍ୟ ଇତ୍ୟାଦି କଳାରେ ବିଶାରଦ, ସେମାନଙ୍କୁ ରାଜ ଦରବାରରେ ସ୍ଥାନ ଦେବେ ଏବଂ ସନ୍ଧ୍ୟାବେଳେ ପ୍ରାୟ ଆବଶ୍ୟକ ସ୍ଥଳେ ସେମାନଙ୍କର ପରିବେଷଣ କରାଯିବ, ଯାହାଦ୍ୱାରା କି ରାଜ୍ୟରେ କଳା, ସଂସ୍କୃତି, ସାହିତ୍ୟ ଇତ୍ୟାଦିର ଉନ୍ନତି ହେବ। ତାହେଲେ ରାଜାଙ୍କର ଏ ଆଠଟି କର୍ତ୍ତବ୍ୟ ଆମେ କୌଟଲ୍ୟଙ୍କ ଅର୍ଥଶାସ୍ତ୍ର ଦେଖିବାକୁ ପାଉ ଏବଂ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଏହି ଆଠଟି କର୍ତ୍ତବ୍ୟର ଅବତାରଣା କରିଛୁ ଏବଂ ଆଗାମୀ ଅଧ୍ୟାୟରେ କୌଟଲ୍ୟଙ୍କର ଅନ୍ୟ କଥା ଦେଖିବା ଏବଂ ଏତିକିରେ ମୁଁ ରହୁଛି। ଆପଣମାନଙ୍କ ପୁଣି ଦେଖାହେବ। ନମସ୍କାର।